ସେଥିରେ ଚକୋଲେଟ୍ ଆଉ ଚାହାପତି ଆଉ ମଇଦାକୁ ମିଶାଇକିନି ମୋତେ 48 ଘଣ୍ଟା ଲାଗିଥିଲା ଏ ଆର୍ଟଟାକୁ କରିବା ପାଇଁକା। ଏ ଆର୍ଟର ଉଚ୍ଚତା ହେଲା 3 ଇଞ୍ଚ। ଏ ଆର୍ଟର କରିବାର ମତଲବ ହେଲା ଏହା, ଆମର ଏବେ ଯେଉଁ 2 ବର୍ଷ ହେଲାଣି କରୋନା ଯୋଗୁଁ ଆମେ ଦୁର୍ଗା ପୂଜାଙ୍କର ପଣ୍ଡାଲ ବା ଦୁର୍ଗା ପୂଜା ଯେଉଁଠିରେ ଦୁର୍ଗା ମା ବସିଛନ୍ତି ଆମେ ସେ ଜାଗାକୁ ଯାଇପାରୁନାହୁଁ। ତ ଏଥିପାଇଁକା ମୁଁ ଜଣେ ଦୁର୍ଗା ମାଆଙ୍କର ଭକ୍ତ ହିସାବରେ ମୁଁ ଏ ଆର୍ଟଟାକୁ କରିଛି। ଏ ଆର୍ଟର କରିବାର କାରଣ ହେଲା ଏହା ଯେ ଆମେ ସମସ୍ତେ ଘରେ ରହିକିନି ବା ଜନସାଧାରଣ ଯେଉଁ ଜାଗାରେ ଯାଉଛନ୍ତି, ଯେଉଁ ଜାଗାରେ ଗହଳି ବେଶୀ ନ କରିକିନି ଆମେ ଘରେ ବସିକିନି ଏଇସବୁ ଠାକୁରଙ୍କୁ ଡାକିବା ଯେ ଶୀଘ୍ର ଏସବୁ କରୋନା ଫଳ, ଯାହାଫଳରେ କି ଆମ ଜୀବଜୀବନ ଯେମିତି ଆଗରୁ ହଉଥିଲା, ଯେମିତି ଆମ ଶାନ୍ତିରେ ଆମେ ଯେମିତି ବଞ୍ଚୁଥିଲେ ସେମିତି ଆମେ ବଞ୍ଚିବା।